ନମସ୍କାର। ଯେତେବେଳେ ମୁଁ ୟୁନିଭର୍ସିଟିରେ ପଢ଼ୁଥିଲି, ଜଣେ ଶିକ୍ଷକ ଦିନେ ଗୋଟେ ଗପ କହିଥିଲେ। ଆଜି ଚାହୁଁଛି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ। ଗୋଟିଏ ଗ୍ରାମରେ କିଶୋର ନାମରେ ଜଣେ ବ୍ୟକ୍ତି ଥିଲେ। ସେ ସର୍ବଦା ପୂଜା ଅର୍ଚ୍ଚନାରେ ଲିପ୍ତ ରୁହନ୍ତି। ଭଗବାନଙ୍କ ଆଗରେ ସବୁବେଳେ କିଛି ନା କିଛି ମାଗନ୍ତି, ଯେମିତିକି ମୋର ଧନ ଧାନ୍ୟ ବଢ଼ୁ, ମୋର ବଡ଼ ଗାଡ଼ି ମଟର ଆସୁ, ମୋ ପିଲାମାନେ ଭଲ ଚାକିରି କରନ୍ତୁ, ଘରର ସ୍ୱାସ୍ଥ୍ୟ ସମସ୍ତଙ୍କୁ ଭଲ ରହୁ। ସାଧାରଣତଃ ଆମେମାନେ ସମସ୍ତେ ସେଇଆ ମାଗୁ, ନୁହେଁ କି? ଦିନେ ଭଗବାନ ପ୍ରକଟ ହେଲେ ଆଉ କହିଲେ, ମୁଁ ତୁମ ପୂଜାରେ ବହୁତ ଖୁସି, ତୁମେ ଯାହା ଚାହୁଁଛ ତୁମକୁ ସବୁ ମିଳିବ। ଏହା ଶୁଣି କିଶୋର ବାବୁ ବହୁତ ଖୁସି ହେଲେ। କିନ୍ତୁ ଭଗବାନ ଏଠି ଗୋଟେ ଛୋଟ ସର୍ତ୍ତ ରଖିଲେ। ଭଗବାନ କହିଲେ, ଯାହା ତୁମକୁ ମିଳିବ ତା ଦୁଇ ଗୁଣ ତୁମ ପଡ଼ୋଶୀ ରାଧାଶ୍ୟାମକୁ ମିଳିବ। ଏହା ଶୁଣି କିଶୋର ବାବୁ କହିଲେ, ଠିକ୍ ଅଛି ପ୍ରଭୁ, ଏଥିରେ ମୋର କିଛି ଅସୁବିଧା ନାହିଁ। ଭଗବାନ ତଥାସ୍ତୁ କହି ଚାଲିଗଲେ। ତା ପରଦିନ କିଶୋର ବାବୁ ପୂଜା କଲେ, ଯେମିତି ପ୍ରତ୍ୟେକ ଦିନ ସେ କରନ୍ତି। କଲାବେଳେ ଭଗବାନଙ୍କୁ ମାଗିଲେ, ଭଗବାନ, ମୋତେ ମୋର ପୁଅ ଗୋଟେ ବହୁତ ଭଲ ଚାକିରି କରୁ, ମୋ ଘରକୁ ଗୋଟେ ବଡ଼ ଗାଡ଼ି ଆସୁ, ମୋର ବହୁତ ବଡ଼ ଗୋଟେ ଅଟ୍ଟାଳିକା ହଉ। ସମୟକ୍ରମେ ତାଙ୍କ ପୁଅ ଏକ ସରକାରୀ ଚାକିରି ପ୍ରାପ୍ତ କଲେ। ଧୀରେ ଧୀରେ କିଛି ଦିନ ପରେ ବଡ଼ ଘରଟିଏ ମଧ୍ୟ ହେଲା, ବହୁତ ବଡ଼ ଗାଡ଼ିଟିଏ ମଧ୍ୟ ଘରକୁ ଆସିଲା। ଏଥର କିଶୋର ବାବୁ ବହୁତ ଖୁସି। କିଛି ଦିନ ପରେ ଭଗବାନଙ୍କ ସର୍ତ୍ତ ଅନୁଯାୟୀ ରାଧାଶ୍ୟାମ ବାବୁଙ୍କ ଦୁଇ ପୁତ୍ର ଥିଲେ। ଦୁଇ ଜଣ ବହୁତ ଭଲ ବାଣିଜ୍ୟ ବ୍ୟବସାୟ କଲେ, ବହୁତ ଭଲ ଉନ୍ନତି ହେଲା ବ୍ୟବସାୟରେ। ସେମାନେ ଘରକୁ ଦୁଇଟି ବଡ଼ ଗାଡ଼ି ଆଣିଲେ ଆଉ ପୁରାଣା ଯେଉଁ ଘରଟି ଥିଲା ତାଙ୍କ ପାଖରେ, ତାକୁ ଭାଙ୍ଗି ନୂତନ ଏକ ଅଟ୍ଟାଳିକା କଲେ, ଯାହାକି ସାଧାରଣତଃ କିଶୋର ବାବୁଙ୍କ ଘରଠାରୁ ଦୁଇ ଗୁଣ ଥିଲା। ଏସବୁ ଦେଖି କାହିଁ କିଶୋର ବାବୁ ବହୁତ କଷ୍ଟ ଅନୁଭବ କଲେ। ଈର୍ଷାର ନିଆଁରେ ଯେମିତି ତାଙ୍କ ଦେହ ମନ ପୋଡ଼ିଗଲା। କିଶୋର ବାବୁ ଏଥର ମନେ ପକେଇଲେ ଭଗବାନଙ୍କ ସର୍ତ୍ତ, ଯାହା ମୋତେ ମିଳିବ ମୋ ପଡ଼ୋଶୀକୁ ତାର ଦୁଇ ଗୁଣ ମିଳିବ। ଏଥର କିଶୋର ବାବୁ ପ୍ରାର୍ଥନା କରିବା ଷ୍ଟାର୍ଟ କଲେ। କହିଲେ, ହେ ପ୍ରଭୁ, ମୋ ପୁଅର ଚାକିରି ଚାଲିଯାଉ। ଆପଣ ଭାବୁଥିବେ ନିଜ ପୁଅ ପାଇଁ କାହିଁ ଏପରି ମାଗିଲେ। ଆପଣ ଜାଣିଛନ୍ତି ଭଗବାନ ପୂର୍ବରୁ ହିଁ ଆଶୀର୍ବାଦ ଦେଇଛନ୍ତି, ଯାହା ତାଙ୍କର ହବ ତାର ଦୁଇ ଗୁଣ ନିଜ ପଡ଼ୋଶୀର ହବ। ତ ନିଜ ପୁଅର ଚାକିରି ଚାଲିଯିବା କ୍ଷଣି ପଡ଼ୋଶୀଙ୍କ ଦୁଇ ପୁଅଙ୍କ ବାଣିଜ୍ୟରେ ପ୍ରଚୁର ପରିମାଣରେ ଲସ୍ ହେଲା, ବହୁତ କ୍ଷତି ସହିଲେ। ତାପରେ ପୁଣି କିଶୋର ବାବୁ ମାଗିଲେ, ଘରେ ଥିବା ଗାଡ଼ିଟି ଖରାପ ହେଇଯାଉ। ସେହିପରି ଭାବେ ରାଧାଶ୍ୟାମ ବାବୁଙ୍କ ଦୁଇଟା ଗାଡ଼ି ଖରାପ ହେଇଗଲା। ପୁଣି ସମୟକ୍ରମେ ପୁଣି ସେ ମାଗିଲେ, ମୋ ଘରଟିରେ ନିଆଁ ଲାଗିଯାଉ। ତ କିଶୋର ବାବୁଙ୍କ ଘରେ ନିଆଁ ଲାଗିବା କ୍ଷଣି ରାଧାଶ୍ୟାମ ବାବୁଙ୍କ ଦୁଇଟି ଯାକ ଘରେ ନିଆଁ ଲାଗିଗଲା। ତାଙ୍କ ଅବସ୍ଥା ବହୁତ ଖରାପ ହେଇଗଲା, କିଶୋର ବାବୁଙ୍କର ବି, ରାଧାଶ୍ୟାମ ବାବୁଙ୍କର ବି। କିନ୍ତୁ ଏଥର ପଡ଼ୋଶୀଙ୍କ ଅବସ୍ଥା ଦେଖି କିଶୋର ବାବୁ ବହୁତ ଖୁସି, କାହିଁକିନା ତାଙ୍କର ସବୁ ଚାଲିଗଲା। ସେ ନିଜର ଦେଖିଲେନି, ତାଙ୍କର ବି ସବୁ ଚାଲିଯାଇଛି। ତ ଆଜିକା ଦୁନିଆରେ ଆମେ କ'ଣ ଏମିତି ଏକ ଦୁନିଆରେ ବଞ୍ଚୁଛେ ଯେଉଁଠି ଆମ ପାଖରେ କ'ଣ ଅଛି ଆମେ ଖୁସିରେ ନାହୁଁ, କିନ୍ତୁ ଅନ୍ୟ ପାଖରେ କ'ଣ ଅଛି ତାକୁ ନେଇ ଆମେ ବହୁତ ଦୁଃଖିତ ଏବଂ ଈର୍ଷାରେ ଜର୍ଜରିତ। ଯଦି ନିଜ ପାଖରେ ଥିବା ଧନ ସମ୍ପତ୍ତିକୁ ନେଇ ଆମେ ଗର୍ବ ଅନୁଭବ କରିବା, ସଠିକ୍ ଭାବେ ନିଜର କର୍ମ କରିବା ଏବଂ ସଚ୍ଚୋଟ ମନରେ ଭଗବାନଙ୍କୁ ଆରାଧନା କରିବା, ଜୀବନଟା ବହୁତ ଭଲରେ କଟିବ। କିନ୍ତୁ ନା, ଈର୍ଷା ମଣିଷକୁ ଧୀରେ ଧୀରେ ଏମିତି ଏକ ବାଟକୁ ନେଉଛି ଯେଉଁଠୁ ଫେରିବା ଅସମ୍ଭବ। ଯଦି ଗପଟି ଭଲ ଲାଗିଲା, ନିଶ୍ଚୟ ଭାବେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଧନ୍ୟବାଦ।